ଆପଣ ମାନେ ଗୋଟେ କଥା ଲକ୍ଷ୍ୟ କରିଥିବେ ସାଙ୍ଗମାନେ, ସହରରେ ରହୁଥିବା ଲୋକମାନଙ୍କ ପାଇଁ କମ୍ପାନୀ ଅଫିସ ଯେମିତି, ଆଉ ଆମେ ସବୁ ଯୋଉ ଗାଁ ଗାଉଁଲିରେ ରହୁଛନ୍ତି, ଆମ ମାନଙ୍କ ପାଇଁ ଠିକ ବିଲ ବାଡି ଠିକ ସେମିତି। ତ ଆଜି ଛୁଟି ଥିଲା, ସେଥିପାଇଁ ପିତାଶ୍ରୀଙ୍କ ହୁକୁମ ହେଲା କି ବିଷ ପକେଇବା ପାଇଁ। ତ ମୁଁ ଚାଲିଲି ବିଷ ପକେଇବା ପାଇଁ, ପିତାଶ୍ରୀ ସାଙ୍ଗରେ ଯାଉଛନ୍ତି। ବିଶ୍ୱ ପ୍ରକାର ଭିଡିଓ କ୍ୟାପଚର କରିପାରିବି ନାହିଁ। ଆପଣ କହିଲେ ଦେଖି ସାଙ୍ଗମାନେ, ଚାଷ କାମରେ ତ ସବୁ କାମ କଷ୍ଟ ହୋଇଥାଏ, କିନ୍ତୁ ଅଧିକ କଷ୍ଟ ସାର ପକା ଆଉ ବିଷ ପକାରେ ହିଁ ହୋଇଥାଏ। କାହିଁକି ନା ସାର ପକାରେ ଖରା ଜୋରରେ ହଉଥାଏ। ଆମକୁ କାନ୍ଧରେ ଭାର ରଖି ବିଲ ଭିତରକୁ ଯିବାକୁ ପଡେ। ଆଉ ବିଷ ପକାରେ ପିଠିରେ ବିଷ ଡ୍ରମ ରଖି ବହୁତ ଜୋରରେ ଖରା ହଉଥିଲା। ପାଣି କାଦୁଅ ଭିତରକୁ ପଶିବାକୁ ପଡେ, ସେଥିପାଇଁ ବିଷ ପକାରେ ବି କଷ୍ଟ ହୋଇଥାଏ। ତ ମୁଁ ବିଷ ପକେଇ ଆସି ଏଠି ଟିକେ ରେଷ୍ଟ ନଉଛି। ତାପରେ ଆଉ ଗୋଟେ ଜାଗା ଯିବି ବିଷ ପକେଇବା ପାଇଁ। ଆଜିର ଖରା ତ ବହୁତ ଭୀଷଣ ଥିଲା। ଯୋଉମାନେ ପ୍ରତ୍ୟେକ ଦିନ ବିଲକୁ ଆସୁଛନ୍ତି, ସେମାନେ ହୁଏତ ଖରା ସହିଯିବେ, କିନ୍ତୁ ଆମେ ମାନେ ଦିନ ଅଧେ ବିଲକୁ ଆସୁଛୁ, ସେଥିପାଇଁ ଏ ଖରା ଆମକୁ ବହୁତ ଜୋରରେ ବାଧୁଛି। ଆଉ କାହାକୁ ଏମିତି ଖରାରେ କାମ କଲେ କଷ୍ଟ ଲାଗେ, କମେଣ୍ଟ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।